ଶ୍ରୀମଦ୍ ଭାଗବତରେ ଲେଖା ଅଛି, କରି କରାଉ ଥାଇ ମୁହିଁ ମୋ ବିନୁ ଆନଗତି ନାହିଁ। ସେ କିଏ? ମୁଁ କିଏ? ମୋ ବିନୁ ସେ କିଏ? ସିଏ ହିଁ ବିଧାତା, ସିଏ ହିଁ ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ସେହି ପରମ ପୁରୁଷଙ୍କୁ ନମସ୍କାର। ତସ୍ମୈ ପରମ ପୁରୁଷାୟ ନମଃ, ତସ୍ମୈ ବିଧାତ୍ରେ ନମଃ, ତସ୍ମୈ କର୍ତ୍ରେ ନମଃ। ସୁତରାଂ ଆମେ ଏବେ ଟିକେ ଜାଣିବା ଗ୍ରହ ଉପରେ ଯେ କେଉଁ ଦିନ ଆମେ କଷ୍ଟ ଭୋଗୁଛେ। এটা ଅଙ୍ଗେ ନିଭା କଥା। ମୁଁ ମେଷ ପାଖରୁ ଗଲେ ଆପଣ ବୁଝିପାରିବେନି, ମୁଁ ମୀନ ପାଖରୁ ଆସୁଛି। ପୂର୍ବ ଭାଦ୍ର, ଉତ୍ତର ଭାଦ୍ର ଆଉ ରେବତୀ, ଏଇ ତିନି ନକ୍ଷତ୍ରକୁ ନେଇ ମୀନ ରାଶି ନା। ସେଇ ପୂର୍ବଭାଦ୍ର ନକ୍ଷତ୍ରର ସମ୍ପର୍କ ଅଛି କୁମ୍ଭ ସାଙ୍ଗରେ। ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର ଏ ହେଲା କୁମ୍ଭ ରାଶିର ସାଥୀ ବା ନକ୍ଷତ୍ର। ମାନେ ସେ ପୂର୍ବଭାଦ୍ର ନକ୍ଷତ୍ର ଯିଏକି ସମ୍ପର୍କିତ ମୀନ ସାଙ୍ଗରେ ଆଉ କୁମ୍ଭ ସାଙ୍ଗରେ। ଧନିଷ୍ଠା ନକ୍ଷତ୍ର ସମ୍ପର୍କିତ କୁମ୍ଭ ସାଙ୍ଗରେ, ମକର ସାଙ୍ଗରେ। ଯେଉଁ ନକ୍ଷତ୍ର ଦି ଘରର କୁଣିଆ, ସେଇ ନକ୍ଷତ୍ର ଯେଉଁଦିନ ଭୋଗ ହେବ ସେଦିନ ହିଁ ବ୍ୟକ୍ତି କଷ୍ଟ ଭୋଗିବ। ପୂର୍ବଭାଦ୍ର ନକ୍ଷତ୍ର ଦିନ ମୀନ ରାଶି ଲୋକମାନେ କଷ୍ଟ ଭୋଗିବେ, କୁମ୍ଭ ରାଶି ନୁହଁ। ଧନିଷ୍ଠା ନକ୍ଷତ୍ର ଦିନ କୁମ୍ଭ ରାଶି କଷ୍ଟ ଭୋଗିବେ, ମକର ନୁହଁ। ହେଲେ ଯେଉଁ ବ୍ୟକ୍ତିଙ୍କର ପୂର୍ବଭାଦ୍ର ନକ୍ଷତ୍ର, ଯେଉଁ ବ୍ୟକ୍ତିଙ୍କର ଧନିଷ୍ଠା କୁମ୍ଭ, ତାଙ୍କର ତ କଷ୍ଟ ହେବା କଥା ନୁହଁ। ସେଦିନ ପୂର୍ଣ୍ଣ ଶ୍ରୀଚନ୍ଦ୍ର, ସେଦିନ ସେମାନେ କ'ଣ ଭୋଗିବେ? ଏ ପ୍ରଶ୍ନ ଆସୁନି ମନକୁ। ସେଦିନ ସେମାନେ ଯେଉଁ ପରିମାଣରେ ଲାଭ ପାଇବା କଥା ସେତେ ଲାଭ ପାଇବେ ନାହିଁ। ଅର୍ଥାତ୍ ଏଇ ଜଞ୍ଜାଳଗ୍ରସ୍ତ ରାଶି ସେଦିନ ପୂର୍ଣ୍ଣ ପ୍ରାଣରେ ବିଭୁ କଲ୍ୟାଣ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ହଁ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୁଧବାରକୁ ନେଇ। ବୁଧବାର ଦିନ ଶୁଭ ସମୟ କେତେବେଳେ ଅଛି? ଦିନ 11ଟା 51ରୁ 1ଟା 27। 11ଟା 51ରୁ 1ଟା 27 ମଧ୍ୟରେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବା ନାହିଁ। ଏହି ସମୟରେ ପରୀକ୍ଷା କରି ଦେଖିଲେ, ଆଜି ମୁଠେ ଖାଦ୍ୟ ଖାଇଲେ ଦେଖିବା। ଏହି ସମୟରେ ଆପଣଙ୍କର ପ୍ରିୟ ମିଠା ଗୋଟେ ଖାଇଲେ ଦେଖିବେ, ସମସ୍ୟା ହେବ। ହଁ, ଆଜି ମାନେ ବୁଧବାର ସୂର୍ଯ୍ୟ ଉଦୟ ହେବେ 5ଟା 27 ପରେ, ସୂର୍ଯ୍ୟ ଅସ୍ତ ଯିବେ 6ଟା 15 ପରେ। ହେଲା ଆମ ଘରର ହାଲଚାଲ। ବୁଝା ପଡ଼ିଲା? ହେଲେ ମେଷ ରାଶି ଲୋକମାନେ ଏଇ ବୁଧବାର 12 ତାରିଖ ଟିକେ ଉତ୍ତେଜିତ ହୁଅନ୍ତୁନି। ସେମାନଙ୍କ ନାକ ଘରେ ରାଗ ନା। ଭୁଲ କରିବେ, ଭୁଲ ମାଗିବେନି, ବିନୀତ ହେବେନି। ସେଥିପାଇଁ କି ଜ୍ଞାନୀମାନେ କହିଲେ, ହେ ମେଷ ରାଶି ଜନତା, ଆପଣ ବି ଆମ ପରି ଜଣେ ଲୋକ। ଆପଣ ଭଗବାନ ନୁହନ୍ତି ବା ଆମ ଉଚ୍ଚକୋଟୀର ମଣିଷ ନୁହନ୍ତି ବୋଇଲେ ମହର୍ଷି, ଦେବର୍ଷି ଏଭଳି ଲୋକ ନୁହନ୍ତି, ରାଜର୍ଷି ଏଭଳି ଲୋକ ନୁହନ୍ତି। ଆପଣ ଆମ ଭଳିଆ ଜଣେ ଲୋକ। ତେଣୁ ସମ୍ଭାଳି ନିଅନ୍ତୁ, କ୍ରୋଧକୁ ଆୟତ୍ତ କରନ୍ତୁ। ଯଦି ବୁଧବାର ଦିନ ଆପଣ ଦୁଷ୍ଟାମି କରିବେ, ଉତ୍ତେଜିତ ହେବେ, ମନେ ଅଛନ୍ତୁ ବୁଧବାର ଦିନ ବାର ହେଲା ବୁଧ, ରାଶ୍ୟାଧିପତି ମଙ୍ଗଳ। ମଙ୍ଗଳ ବୁଧଙ୍କର ପଡ଼େନି, ମାନେ ରକ୍ତାକ୍ତ ସଂଗ୍ରାମ। ସୁତରାଂ ବୁଧବାର ଦିନ ମେଷ ରାଶି ଲୋକମାନେ
सबू संभाली नियंतु हसंतु और हसांतु बुझा पड़ा समस्त समस्यार सरल समाधान करने से विधात्रा को दायित्व दिंतु से ही तार सहज समाधान करेंगे सबू कथा को ईश्वर ऊपर छाड़ी दिंतु समस्त समस्यार सरल समाधान से करेंगे देह असुस्थ हम से दिन बुधवार दिन देह असुस्थ हम और चारित्रिक त्रुटि आपण चरित्र में कौन सब दोष अच्छी ता लोक लोचन को आसब जनता जानवे जदि आप रागंती जदि चुपचाप रे कई जानवे वृष राशि ठीक वृष राशि बुधवार दिन अपोजिट विपरीत धर्म एमाने सुखर रे शांति रे धन आसो धन पाई तो श्रम दरकार ना मानसिक श्रम शारीरिक श्रम ये दुई प्रकार श्रम करेंगे वृष राशि जदि ताहले विपुल लक्ष्मी आसे स्वास्थ्य समस्या किछि नहीं 12 तारीख बुधवार वृष राशि मृगशिरा नक्षत्र दिन 8 रु अशुभ मेषर कौ नक्षत्र कृत्तिका नक्षत्र मेष राशि दिन 8 रु अशुभ मेष राशि दिन 8 रु कृत्तिका नक्षत्र अशुभ और वृष राशि मृगशिरा नक्षत्र अशुभ दिन 8 रु सकाळ अशुभ पारिवारिक स्वास्थ्यर आज उन्नति हेब पारिवारिक संपर्क आज मधुमय हेब समस्त संपर्क मधुर रहिब आय अमल उपयुक्त दिन एणु कर्मठ हुंतु निज वृत्ति व्यवसाय को देवज्ञान करी यही कर्मर सेवा करंतु देह मन मुंड ठीक ठाक काम करिवो सर्वदा मन रखिबे जे गाई मुहरे क्षीर गाईर पेट पुरला ता पन्ना बढ़िला माने आम हांडी भर्ती है मिथुन राशि कथा 12 तारीख बुधवार मिथुन राशि पुनर्वसु नक्षत्र कौ नक्षत्र पुनर्वसु नक्षत्र दिन 8 रु अशुभ आज किछि शुभ खबर शुणी पारंती भल रोजगार पाई आज एक उत्तम दिन भल रोजगार पाई आज एक उत्तम दिन हेले आज एथिपाई सजाग प्रहरी परी कर्म कर्तव्य प्रति निष्ठा रखा पड़ो प्रहरी जमी जगे सजाग प्रहरी है सेमती आपण को आज निज कर्म कर्तव्य को जगिबे निष्ठा रखिबे तो पाइबे नहेले नहीं मन आपण को माया जाल रे पकई बुलेइबो आपण मन ही आज शत्रु आपणकर मन आपण को बाया पागल परि नचेब मन आज अमानिया भाई परी बड़ हैरान करिवो देह पा ठीक ठाक रहिबो नहीं आनी करि पारिले नहीं आनी करि पारले सब काम आज आपण द्वारा हेबो आपण आज सब काम करि परिबे नहीं आनी करि पारले समस्त कहबे आपण बढ़िया नहले नाई कर्कट राशि 12 तारीख बुधवार कर्कट राशि घातवार अश्लेषा नक्षत्र दिन 8 रु अशुभ आज चेष्टार सफल हेबे चेष्टा करिवे ना उद्यम नहीं सिद्ध्यंती पूरा उद्यम करिवे उद्यम बड़े सर्वसिद्धि हाँ आज देह मुंड मन सुस्थ रहिब दर्पण निज मुह देखंतु ना हाँ बढ़िया देखा मुहटी आहा कि गोलगाल चिकण कांति बाहरुची आउ बारंबार इच्छा हेब मु दर्पण देखिबी विधाता आनुकूल्य आज अंटा को धन आसीबो खोलिबे खर्च करिवे छाती की दंभ आसीबो एटा मु करि पारिबी न करी बोली नुहे बाहु को बल आसीबो विद्या मारी करी मु आजी पहाड़ को हलई देवी गोड़ को शक्ति आसीबो धाईबी दौड़ीबी खटिबी इत्यादि असाध्य साधन करी मु शांति सुख पाइबी यही भली मनोभाव आज सृष्टि हेब भल दिन हाँ हेले आर्थिक विकास पाई आपण को यथा समय यथा स्थान यथोचित कर्म करिया को पड़ो शारीरिक और मानसिक तो अंटा को पैसा आसीबो बस सिंह राशि 12 तारीख बुधवार सिंह राशि पूर्व
ଉତ୍ତର ଫାଲ୍ଗୁନି ଉତ୍ତର ଭାଲୁ ନକ୍ଷତ୍ରର ଦିନ 8ରୁ ଅଶୁଭ। ଆଜି ଏକ ଅଶାନ୍ତ ଦିନ। ଆଜି ଦିନଟା ହେଉଛି କରତ ଧାରରେ ଚାଲିଲା ଭଳି ଦିନ। ଚାଲିବାକୁ ବାଧ୍ୟ, ନ ଚାଲିଲେ କାମ ହବନି, ଚାଲିଲେ କଷ୍ଟ ହବ। କହି ହେଉନି, ରହି ହେଉନି, ଆଖିର ଲୋତକ ସହି ହେଉନି। କହି ହେବନି କି ସହି ହେବନି, ଆଖିର ଲୋତକ ରହି ହେବନି। ଆପଣଙ୍କୁ ଚାଲିବାକୁ ପଡ଼ିବ। ହଁ, କରତ ଧାରରେ ଯାତ୍ରା କଲେ ଯେଉଁପରି କଷ୍ଟ ହୁଏ, ଆଜି ସେହିପରି ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ କଷ୍ଟ ଭୋଗିବେ। ଆୟ ଆଦୌ ହେବନି, ମାତ୍ର ବ୍ୟୟ ବଢ଼ିଯିବ। ଦେହ ଖରାପ ହେବ, ମନ ଅଶାନ୍ତ ହେବ। ଯଥା ସମୟରେ ମୁଠେ ଖାଦ୍ୟ ମିଳିବନି। ଖଟି ଖଟି କ୍ଳାନ୍ତ ହୋଇ ଯେତେବେଳେ ମୁଣ୍ଡ ଝାଳକୁ ତୁଣ୍ଡରେ ପିଇ ଯାଉଥିବେ, କେହି ଜଣେ ପ୍ରିୟ ଲୋକ କହିବନି, ଆରେ ବସୁନୁ, ପାଣି ଟିକେ ପିଉନୁ। ନା ନା ନା, ଆଜି ଆପଣଙ୍କର ସମସ୍ତ ପ୍ରିୟଜନ ଆଉ ପରିଜନ ଆପଣଙ୍କୁ ହତାଦର କରିବେ। କନ୍ୟା ରାଶି, ବୁଧବାର 12 ତାରିଖ, କନ୍ୟା ରାଶି, ଚିତ୍ରା ନକ୍ଷତ୍ରର ଦିନ 8ରୁ ଅଶୁଭ। ଯାତ୍ରା କରିପାରନ୍ତି। କେଉଁଠିକି ଯିବେ? ମନ୍ଦିରକୁ ଯିବେ, ବନ୍ଧୁ ଘରକୁ ଯିବେ, ତୀର୍ଥସ୍ଥାନକୁ ଯିବେ, ହାଟ ବଜାର କରିବେ। ଯଦି ବ୍ୟବସାୟୀ ହେଇଥିବେ ଦୂରକୁ ଯିବେ। କିଂ ଦୂରଂ ବ୍ୟବସାୟୀ ନା, ଆଜି ଯାତ୍ରା ଶୁଭ ହେବ। ଦୂରଯାତ୍ରା ବା ତୀର୍ଥ ଦର୍ଶନ ବା ମନ୍ଦିର ଗମନ ବା ବନ୍ଧୁ ଗୃହ ଯାତ୍ରା ଇତ୍ୟାଦି ଯେଉଁଠି ଗଲେ ବି ସୁଖ ପାଇବେ, ଖୁସି ପାଇବେ, ଶାନ୍ତି ପାଇବେ। ଦିନଟି ସବୁ ଦିଗରୁ ଶୁଭପ୍ରଦ। ଟିକେ ସଜାଗ ରହି ସ୍ୱକର୍ମ କର୍ତ୍ତବ୍ୟକୁ ସୁଚାରୁ ରୂପେ କରନ୍ତୁ। ଏତଦ୍ୱାରା ଆପଣଙ୍କ ନୀତିଦିନିଆ ବୃତ୍ତିରୁ ଓ ଅନ୍ୟ ଦିଗରୁ ବି ଲାଭ ହେବ, ଆୟ ହେବ। ଧନ ଆସିବ। ହଁ, ସବୁ ସୁଖର ମୂଳ ବା ଧନ। ଆୟ ଓ ଲାଭ ଭଲ ହେବ। ସ୍ୱାସ୍ଥ୍ୟ ସମସ୍ୟା ନାହିଁ। କାର? କନ୍ୟା ରାଶିର। ତୁଳା ରାଶି, ବୁଧବାର 12 ତାରିଖ, ତୁଳା ରାଶି, ବିଶାଖା ନକ୍ଷତ୍ରର ଦିନ 8ରୁ ଅଶୁଭ। ଆଜି ସମ୍ମାନ ବୃଦ୍ଧି ହେବ। ସମ୍ମାନ, ଅମୂଲ୍ୟ ସମ୍ପତ୍ତି ହେଉଛି ସମ୍ମାନ। ଯିଏ ସମ୍ମାନକୁ ହରାଏ ସେଟା ହେଉଛି କୁଳାଙ୍ଗାର, ପଦାର୍ଥ, ଚୋର, ଡକାୟତ, ବଦମାସ। ଯିଏ ସମ୍ମାନକୁ ଜଗେ ସିଏ ହିଁ ସାଧୁ, ସନ୍ଥ, ବିଦ୍ୱାନ, ନମସ୍ୟ, ଆଦରଣୀୟ, ପୂଜ୍ୟ, ଜ୍ଞାନୀ, ଗୁଣୀ, ବିବେକୀ, ବିଚାରଶୀଳ। ଏଥରକ ବିଚାର ଆପଣଙ୍କ ଉପରେ। ସମ୍ମାନ ବିକିବେ କି ସମ୍ମାନ କିଣିବେ? କର୍ମ ଯେମିତି କରିବେ, ଫଳ ସେମିତି ପାଇବେ। ତେଣୁ ଆଜି ହେଉଛି ସମ୍ମାନ ବୃଦ୍ଧି ଦିନ। କର୍ମକୁ କାମଧେନୁ କୁହାଯାଏ। କାମଧେନୁ ଯେଭଳି ଦେବତାମାନଙ୍କର ସମସ୍ତ କାମନା ଇଚ୍ଛା ପୂରଣ କରନ୍ତି, ସେଇଭଳି ଆପଣଙ୍କର କର୍ମ ଆପଣଙ୍କର ସମସ୍ତ କାମନା ଇଚ୍ଛାକୁ ପୂରଣ କରିବେ। ତେଣୁ କର୍ମରୂପୀ କାମଧେନୁ ମନୁଷ୍ୟମାନଙ୍କର ସମସ୍ତ ଇଚ୍ଛା ପୂରଣ କରିଥାଏ। ଆଜି ଆପଣ କର୍ମ ଚଞ୍ଚଳ ହୁଅନ୍ତୁ। ଏତେ କଥା କହିବାର ଉଦ୍ଦେଶ୍ୟ ହେଲା, ଆଜି ଆପଣ ଜମା ଖଟରେ ଶୁଅନ୍ତୁନି, ଖଟକୁ ମୁଣ୍ଡାନ୍ତୁନି, ମୁଣ୍ଡ ଖଟାନ୍ତୁ। ଆଜି କର୍ମ ଚଞ୍ଚଳ ହୁଅନ୍ତୁ, ଆଳସ୍ୟକୁ ତ୍ୟାଗ କରନ୍ତୁ, ତ ସୁସ୍ଥ ରହିବେ, ଧନ ପାଇବେ। ସୁସ୍ଥ ରହିବେ, ଧନ ପାଇବେ। ପ୍ରିୟ ଲୋକଙ୍କର ସମ୍ପର୍କ ବଢ଼ିବ। ଶତ୍ରୁ ଆଜି ମିତ୍ର ଭଳି ଆଚରଣ କରିବ। ଯଦି ଆପଣ କର୍ମଚଞ୍ଚଳ ରହିବେ, ଶାନ୍ତି, ସୁଖ ସବୁକିଛି ମିଳିବ। ବିଛା ରାଶି, ବୁଧବାର 12 ତାରିଖ, ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ରର ଦିନ 8ରୁ ଅଶୁଭ। ଆଜି ଆପଣ ଆପଣଙ୍କ କର୍ମରୁ ଆନନ୍ଦ ପାଇବେ। ଯଦି ନିଜ କର୍ମ ପ୍ରତି ଅନ୍ୟ ମନସ୍କ ରହି ଅନ୍ୟ କର୍ମରୁ ଦୋଷ ଖୋଜନ୍ତି, ତେବେ ଅପମାନିତ ହେବେ। କର୍ମ କଲାବେଳେ ଅନ୍ୟ ମନସ୍କ ହୁଅନ୍ତୁନି। କାହାର ଦୋଷ ତ୍ରୁଟି ଦେଖନ୍ତୁନି, କାହାକୁ ନିନ୍ଦା କରନ୍ତୁନି। ପାରୁଛନ୍ତି ତ ପ୍ରଶଂସା କରନ୍ତୁ, ନହେଲେ ଚୁପ୍ ରୁହନ୍ତୁ। ଯଦି ସେ ଭୁଲ କାମ କରନ୍ତି ତାହେଲେ ଅମୂଲ୍ୟ ଧନ ସମ୍ମାନ ହଜିଯିବ, ଅପମାନିତ ହେବେ। କାୟ ମନୋବାକ୍ୟରେ ସ୍ଥିର ରହି କର୍ମକୁ ସଜାଗ ପ୍ରହରୀ ପରି ଜଗି ରହନ୍ତୁ। ଏହି କର୍ମ ଆପଣଙ୍କୁ ଧନ ଓ ସମ୍ମାନ ଦେବ।
ଯଦି ସାବଧାନତା ଅବଲମ୍ବନ ନ କରି ଆଗ ଚଲା କି ଆଗ ବୋଲା ହେବେ, ଯାଅ ମୁଁ ଜ୍ଞାନୀ, ଏହା ପ୍ରମାଣିତ କରିବା ପାଇଁ କୁହାଳିଆ ହେବେ, ତେବେ ଏମିତି କହିଲା ଏଇ ଚିନ୍ତାରେ ଘାରି ହେବେ। ସେଥିପାଇଁ କୁହାହେଇଛି ଲାଇନ୍, ବି କେୟାରଫୁଲ୍, ସାବଧାନ। ଧନୁରାଶି, ବୁଧବାର 12 ତାରିଖ ଧନୁରାଶି, ପୁରଷାଢ଼ା ନକ୍ଷତ୍ର, ଦିନ 8ରୁ ଅଶୁଭ। ସାବଧାନ, ଦୁର୍ଘଟଣା ପାଇଁ ଆଜି ଏକ ଦୁର୍ଦିନ। ଏଣୁ ଯାନବାହନର ବ୍ୟବହାର ନ କଲେ ଭଲ। ଆୟ ଅମଳରେ ବାଧା ଆସିବ, ବାଧା ବନ୍ଧନ ଭୟ ଅଛି। ଏଣୁ ଯୋଗଟା ମାନ୍ଦା, ଆଜି ମାନ୍ଦା ଯୋଗ, ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହେବ। ଶରୀରର ଯତ୍ନ ନିଅ, ମନେ ରଖ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। କାହା ସହ କଳହ କଲେ ହାରିଯିବେ, ମାନେ ଆଜି ଏକ ସମସ୍ୟା ବହୁଳ ଦିନ। ଝଗଡ଼ା କାହା ସାଙ୍ଗେ କରନ୍ତୁନି। ଯିଏ ଯଦି କହୁଛି ଆପଣ ଚୋର କହିଲା, ହସିଦିଅ ହେଲା। ଯଦି କେହି ମିଠେଇକି ଚୋର ମୁଁ କହୁ ଶୁଭୁନି କେବେ, ତୁ ଆମ ସାଙ୍ଗ, ମାନେ କ'ଣ? ମୁଁ ଯଦି ଚୋର ହେଲି ତୁ କ'ଣ ହବ? ତୁ ମୋ ସାଙ୍ଗ ନୁହଁ, ମାନେ ସେ ଆଉ କ'ଣ ଚୋର କହିବ? ହସି ଦିଅନ୍ତୁ ଇତ୍ୟାଦି। ଆଉ ମକର ରାଶି, ବୁଧବାର 12 ତାରିଖ, ମକର ରାଶି, ଧନିଷ୍ଠା ନକ୍ଷତ୍ରର, ଦିନ 8ରୁ ଅଶୁଭ। ଆଜି ପ୍ରୀତି ଲାଭ ଯୋଗ। ହଠାତ୍ କୌଣସି ଅଙ୍ଗ ପୀଡ଼ିତ ହୋଇଯାଇପାରେ। ପୁଣି ଧନଲକ୍ଷ୍ମୀଙ୍କର କରୁଣା ଲାଭ କରି ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବେ। ହେଲେ ଅର୍ଥର ମୂଳ ଶ୍ରମ ଓ ବୁଦ୍ଧି। ଅର୍ଥ କ'ଣ ଛାଁ ପଳେଇ ଆସିବ, ତା ଗୋଡ଼ ଅଛି, ତାକୁ ଉଠେଇକିରି ମୁଣ୍ଡେଇକିରି ଆଣିବାକୁ ପଡ଼ିବ ପରା। ସେଥିପାଇଁ ଶ୍ରମ ଆଉ ବୁଦ୍ଧି, ଶାରୀରିକ ମାନସିକ ପରିଶ୍ରମ ଠିକ୍ କରନ୍ତୁ। ଦେଖିବେ ଧନ ଗୋଡ଼େଇ ଗୋଡ଼େଇ ଆପଣ ପଛରେ ଆସିବ। କୋଉଠି ରଖିବି ଏ ଚିନ୍ତା ଆସିବ ଅର୍ଥର। ତେଣୁ ଏଇ ଦୁଇଟିର ପ୍ରୟୋଗ କରନ୍ତୁ, ଶ୍ରମ କରନ୍ତୁ, ବୁଦ୍ଧି ପ୍ରୟୋଗ କରନ୍ତୁ। କର୍ମ ପ୍ରତି ସଦିଚ୍ଛା ପ୍ରକାଶ କରି କର୍ମନିଷ୍ଠ ହୁଅନ୍ତୁ, ବିଶେଷ ମଙ୍ଗଳ ହେବ। ଶାରୀରିକ ସମସ୍ୟା ନାହିଁ। ଆଉ ଯଦି କୁନ୍ଥେଇବେ ମଧ୍ୟ କ'ଣ ହେଇଯାଉଛି, ଖଟରେ ଗଡ଼ିବେ, ଟିକେ ଅତୀତକୁ ଭାବିବେ। ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଜ୍ଞାନୀ କହିଛନ୍ତି, ମୁଁ ନୁହଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନହେଲେ ଠକ୍ ଠକ୍ କାନ୍ଦିବେ, କେହି ପିଠିରେ ପଡ଼ିବେନି। କୁମ୍ଭ ରାଶି, ବୁଧବାର 12 ତାରିଖ, କୁମ୍ଭ ରାଶି, ପୂର୍ବଭାଦ୍ର ନକ୍ଷତ୍ରର, ଦିନ 8ରୁ ଅଶୁଭ। ଆଜି ଧନ ଲାଭ ଦିନ। ଖାଲି ଧନ ନୁହେଁ, ସବୁ ଲାଭ ହେବ। ସମ୍ମାନ, ଲୁଗାପଟା, ବନ୍ଧୁ ମିତ୍ର, ଜମି, ସୁନା, ଦୁହାଳିଆ ଗାଈ ସବୁ ମିଳିବ। କାହାକୁ ମିଳିବ? ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଆପଣ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ଚରିତ୍ର ସ୍ୱଭାବ ଯଦି ଭଲ, ତାହେଲେ ଆପଣଙ୍କୁ ଭଲ ମିଳିବ। ଯଦି ଖରାପ, ତାହେଲେ ଖରାପ ମିଳିବ। ଏଇ ଦୃଷ୍ଟିକୋଣରୁ କୁହାଗଲା ଯେ ଆଜି ଏକ ଧନ ଲାଭ ଦିନ। ଖାଲି ଧନ ନୁହେଁ, ଆଜି ଯଦି ମାର୍ଜିତ ବ୍ୟବହାର କରିବେ, ମାର୍ଜିତ ବ୍ୟବହାର, ଶୃଙ୍ଖଳିତ ବ୍ୟବହାର କରିବେ, ମୃଦୁ ହସି ହସି ପାରି ସମସ୍ତଙ୍କୁ ହସ ଦେଖାଇ ପାରିବେ, ତେବେ ସ୍ନେହ, ଆଦର, ମମତା ଆଦି ଲବ୍ଧ ହେବ। ଶତ୍ରୁ ବି ମିତ୍ରବତ୍ ଆଚରଣ କରିବ, ମାନେ ବନ୍ଧୁ ଲାଭ ହେବ। ରୁଚିପୂର୍ଣ୍ଣ ଭୋଜନ ଓ ସୁନିଦ୍ରା ବି ଲାଭ ହେବ। ଯଦି ସମୟାନୁସାରେ ମୁଣ୍ଡ ଖଟାଇ ଶ୍ରମ କରିବେ, ତେବେ ନିଜ ବୃତ୍ତିରୁ ବିଶେଷ ପରିମାଣରେ ଆର୍ଥିକ ଲାଭ ହେବ। ଲାଭର ପୂର୍ବରୁ କ'ଣ ହେବ? ଆୟ ହେବ ନା। ବୁଧବାର 12 ତାରିଖ, ମୀନ ରାଶି, ରେବତୀ ନକ୍ଷତ୍ରର, ଦିନ 8ରୁ ଅଶୁଭ। ଆଜି ବନ୍ଧୁ ଦର୍ଶନ ଯୋଗ ଅଛି। ସେ କିଛି ମଧୁର ଉପହାର ନେଇ ଆସିବେ, ସଂଳାପ କରିବେ। ଆପଣଙ୍କୁ ଆଜି କୌଳିକ, ମୌଳିକ, ସାମାଜିକ, ଆର୍ଥିକ, ବୌଦ୍ଧିକ ସୁଖ ମିଳିବ। ଏଥିପାଇଁ ଚୁପଚାପ ଘରେ ବସି ନ ରହି ଯଥୋଚିତ କର୍ମ କରନ୍ତୁ, ଯଥା କାଳରେ ଖଟନ୍ତୁ। ଧନ ଲାଭ ଯୋଗ ଅଛି। କେବଳ ଚେଷ୍ଟା
କରିବା ହେଉଛି ଆପଣଙ୍କ କାମ। ଦେହ ପା ସୁସ୍ଥ ରହିବ, କୌଣସି ବାକ୍ ବେତନଲାକୁ କରନ୍ତୁନି, କାହା ସାଙ୍ଗେ ଯୁକ୍ତି କରନ୍ତୁନି, ହାରିଯିବେ। ଆଜି ଖଟିବେ ତ ଖାଇବେ, ଆଉ ଖଟଣି ଯଦି ଠିକ୍ ଠାକ୍ ତାହେଲେ କିଛି ସଞ୍ଚୟ କରିବେ। ଆଜି ଦେହ ପା ଠିକ୍ ରହିବ। ହଁ ବନ୍ଧୁ, ଆମେ ଆଲୋଚନା କରିବା ପୁଣି। ଯଦି କାଲି ଦୀପ ଜଳୁଥାଏ କିଏ ଜାଣେ କ'ଣ ହେବ। ଓମ୍ ନମଃ ଶିବାୟ।